ନମସ୍କାର, ମୁଁ ଆଜି ମାଣ୍ଡିଆରେ ମୁଆଁ ପିଠା କରିକି ଆପଣମାନଙ୍କୁ ଦେଖେଇବି। ଆଗରୁ ତ ବିରିରେ ତାଳରେ ମୁଆଁ ପିଠା କରିକି ଦେଖେଇଛି, ମାଣ୍ଡିଆ ମୁଆଁ ପିଠା ମଧ୍ୟ ଠିକ ସେଇଭଳିଆ ହୁଏ। ବିରି ମୁଆଁ ପିଠାଟା ଯେମିତି ହୁଏ ଠିକ ସେଇଭଳିଆ ହବ, କିନ୍ତୁ ଏଥିରେ ଅଧିକ ମାଣ୍ଡିଆର ବ୍ୟବହାର କରାଯାଏ। ମାଣ୍ଡିଆ ଏବେ ସହଜରେ ମିଳିଯାଉଛି, ଯେମିତିକି ମାଣ୍ଡିଆର ଗୁଣ୍ଡ ହେଉ ବା ଗୋଟା ମାଣ୍ଡିଆ ହେଉ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ମାଣ୍ଡିଆରେ ମୁଆଁ ପିଠା କରିବା ବହୁତ ସହଜ, ଏହା ପାଇଁ ମୁଁ ଏଠି 2 କପ୍ ଗୋଟା ମାଣ୍ଡିଆ ନେଇଛି। ସେଥିରେ 1 କପ୍ ଅରୁଆ ଚାଉଳ ଦେଲି। ଆପଣମାନେ ଚାହିଁଲେ ଏଠି ଉଷୁନ ଚାଉଳର ବ୍ୟବହାର ମଧ୍ୟ କରିପାରିବେ। ଚାଉଳ ଏବଂ ମାଣ୍ଡିଆ ସହିତ ଏଥିରେ ମୁଁ 1 କପ୍ ଚୋପା ଛୋଡ଼ା ବିରି ମଧ୍ୟ ଦେଇଦେଲି। ମୁଁ ଏଠି ସବୁ ଜିନିଷକୁ ଏକାଠି ନେଇଛି, ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ବତୁରେଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ଧୋଇକି ରାତି ଯାକ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବତୁରା ହେଇଥିବା ଚାଉଳ, ମାଣ୍ଡିଆ ଏବଂ ବିରିକୁ ଭଲ ଭାବରେ ଚିକ୍କଣ କରି ବାଟି ନେଇଛି ଏବଂ ତାକୁ ଫୁଲିବା ପାଇଁ ଛାଡ଼ି ଦେଇଛି। ପିଠାକୁ ଭଲ ଭାବରେ ଫୁଲିଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଲୁଣକୁ ଏଥିରେ ଭଲ ଭାବରେ ମିଶେଇଦେବା। ପିଠାରେ ପକେଇବା ପାଇଁ ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, ପାଖାପାଖି 1 କପ୍ ହବ। ଆପଣମାନେ ଯଦି ଏଥିରେ ମିଠା ପକେଇବାକୁ ଚାହାନ୍ତି, ତେବେ ଚିନି ବା ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ଏହି ପିଠୋରେ ଆମେ ବହୁତ କିଛି ଜିନିଷ କରିପାରିବା, ଯେମିତିକି ଚକୁଳି, ଇଟିଲି, ଏଣ୍ଡୁରି। ଏଠି ଦେଖନ୍ତୁ, ପିଠା ସିଝିବା ପାଇଁ ମୁଁ ଗୋଟେ ହାଣ୍ଡିରେ ପାଣି ନେଇଯାଇଛି, ତା ମୁହଁକୁ ଗୋଟେ ସଫା ଧଳା କନା ଦେଇକି ବାନ୍ଧି ଦେଇଛି ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିକି ବାମ୍ଫ ବାହାରିଲା ପରେ ମୁଁ 1 ପରସ୍ତ ବାଟିକି ରଖିଥିବା ପିଠୋକୁ ଦେଲି। ତା ଉପରେ କୋରା ହେଇକି ନେଇଥିବା ନଡ଼ିଆକୁ ଭଲ ଭାବରେ ଦେଇଦେଇଛି। ଆପଣମାନେ ଏଠି ନଡ଼ିଆ ଆଉ ଗୁଡ଼ର ପୁର ଦେଇପାରିବେ, ନହେଲେ ପିଠୋରେ ନଡ଼ିଆ, ନଡ଼ିଆ ପାତି, ଗୁଡ଼ କିମ୍ବା ଚିନି ମିଶେଇକି ମଧ୍ୟ ଏହି ପିଠା କରିପାରିବେ। ୟା ଉପରେ ଆଉ 1 ପରସ୍ତ ପିଠୋ ଦେଇଦେଲି। ଏବେ ୟାକୁ ଆମେ ଘୋଡ଼େଇ ଦେବା। ଯେହେତୁ ମୁଁ ଗୋଟେ ଛୋଟ ପିଠାଟେ କରୁଛି, ଏଇଟା ବେଶୀ ସମୟ ଲାଗିବନି, 25-30 ମିନିଟ୍ ଭିତରେ ହେଇଯିବ। ପିଠା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ମଝିରେ ମଝିରେ ଟିକେ ଦେଖି ନେଉଥିବେ। ଦେଖନ୍ତୁ, ପିଠା ଏବେ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେବା ଏବଂ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ମାଣ୍ଡିଆରେ ତିଆରି ମୁଆଁ ପିଠା ହେଇଗଲା। ବିରି ଚାଉଳର ମୁଆଁ ପିଠାର ସ୍ୱାଦ ଯେମିତି, ଏଇଟା ମଧ୍ୟ ଠିକ ସେଇଭଳି, ଯେହେତୁ ମାଣ୍ଡିଆ ପଡ଼ିଛି ୟାର ରଙ୍ଗଟା ଅଲଗା ଆସିଛି।